ଭଦ୍ରକ ବନ୍ତ ବ୍ଲକ ଅନ୍ତର୍ଗତ ଅଗରପଡ଼ାରେ ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନରେ ବାଧକ ସାଜିଛି ଜିଲ୍ଲା ପ୍ରଶାସନ। ଏହାର ପ୍ରତିବାଦରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଧାରଣାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ପ୍ରମୁଖ ସାମିଲ ହୋଇଥିଲେ। ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ପ୍ରଶାସନ ବାଧକ ସାଜିବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ହରେକୃଷ୍ଣ ମହତାବ ସେ ଆମ ଓଡ଼ିଶା ପାଇଁ ଅଦ୍ୱିତୀୟ ନେତା। ଏ ସରକାର ତାଙ୍କ ଜନ୍ମସ୍ଥାନରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପରମିସନ ଦେଇ ଉଦ୍ଦେଶ୍ୟମୂଳକ ଭାବରେ ସେ ପରମିସନକୁ ପ୍ରତ୍ୟାହାର କରିଛନ୍ତି। ତାରି ବିରୁଦ୍ଧରେ ଆମେ ଗଣଧାରଣା କରିଛୁ।